ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଶୀ ଆଳୁ, ମାନେ ଖମ୍ବ ଆଳୁ ବି ଯାହାକୁ ଆମେ କହିଥାଉ, ସେଇଟାର ଗୋଟେ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଦେଶୀ ଆଳୁକୁ ତାର ଚୋପା ଚାଞ୍ଚି ଦେଇ ଧୋଇ ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଟିକେ ଗୋଲ ଆଉ ମୋଟା ରଖିକରି ମୁଁ ଏଠାରେ ଦେଶୀ ଆଳୁକୁ କାଟି ଦେଇଛି। କାଟି ସାରିଲା ପରେ ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ପ୍ରଥମେ ପାଣି ଦେଇଦେବା। ପାଣି ଦେଇ ଅଳ୍ପ ଲୁଣ ଦେଇଦେଲି ଆଉ ଏବେ ଏଇଟାକୁ ମୁଁ ପୁରା ଗରମ ହେବାକୁ ଛାଡ଼ିବି। ପାଣି ପୁରା ଗରମ ହେଲା ପରେ ଯାଇକି ଆମେ ଏଥିରେ ଦେଶୀ ଆଳୁକୁ ଦେଇଦେବା। ମୁଁ ଏଠାରେ ଅଳ୍ପ କରିକି ଦେଖାଉଛି, ଆପଣମାନେ ଚାହିଁଲେ ଅଧିକା କ୍ୱାଣ୍ଟିଟିର ମଧ୍ୟ କରିପାରିବେ। ପ୍ରେସର କୁକରରେ ବି ଚାହିଁଲେ ଏଇଟାକୁ ଆପଣମାନେ ସିଝେଇ ପାରିବେ, କିନ୍ତୁ ସେଥିରେ ଯେମିତି ଓଭର କୁକ୍ ହେଇଯିବନି, ସେଇଥିପାଇଁ ହିଁ ମୁଁ ପ୍ୟାନ୍ରେ ସିଝେଇଲି, ଯେମିତି ଏଇଟା ସଠିକ୍ ଭାବରେ ସିଝି ପାରିବ। ବିନା ପିଆଜ ରସୁଣର ଏହି ରେସିପିଟା ଆପଣମାନେ ଯେତେବେଳେ ବି ଇଚ୍ଛା ହେବ, ସବୁ ଭଲ ଦିନମାନଙ୍କରେ ଏଇଟାକୁ ତିଆରି କରିକି ଖାଇପାରିବେ। ପୁରାପୁରି ସହଜ ରେସିପିଟା। ଆପଣମାନେ ୟାକୁ ଦେଖନ୍ତୁ, ତାପରେ ଘରେ ବନେଇବେ। ଦେଖନ୍ତୁ, ପୁରା ସିଝି ଆସିଲାଣି। ବର୍ତ୍ତମାନ ୟାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଏଇଟା ପୁରା ଗରମ ହେଇକି ଅଛି। ମୁଁ ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ ଟିକେ ସମୟ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏହିପରି ଭାବରେ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ତରକାରୀ ପାଇଁ ଆଳୁକୁ ଆମେ ଯେମିତି ଛୋଟ ଛୋଟ ଖଣ୍ଡ କରିକି କାଟୁଛେ, ବିଲକୁଲ ସେହିପରି ଭାବରେ ମୁଁ ଏଟାକୁ କାଟି ଦେଇଛି। ଦର୍ଶକ ବନ୍ଧୁ, ରେସିପିଟା ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଏମିତି କାଟିଦେଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ପେନ୍ରେ ଏବେ ଦେଇଦେଉଛି ତେଲ। ସୋରିଷ ତେଲ ଦେଇ ଏହି ରେସିପିଟା ମୁଁ ତିଆରି କରିଛି। ଯଦି ଆପଣମାନେ ଚାହିଁବେ, ପୁରା ଘିଅରେ ମଧ୍ୟ ୟାକୁ ବନେଇ ପାରିବେ। ତେଲ ଗରମ ଯେତେବେଳେ ହେଇଗଲା, ମୁଁ ସେଥିରେ ସୋରିଷ ଆଉ ଜିରା ଦେଇକି ତାକୁ ଫୁଟେଇ ଦେଲି। ଫୁଟିଗଲା ପରେ ଗୋଟେ ପିଞ୍ଚ ହିଙ୍ଗୁ, ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଅଦା ଛେଚା ଦେଇକି ଟିକେ ଏମିତି ଭାଜିଦେବା। ଆଉ ତାପରେ ମୁଁ ଏଥିରେ ଦେଇଦେଉଛି ଦେଶୀ ଆଳୁ। ମୁଁ ଏଥିରେ ଆଳୁ କି କିଛି ପରିବା ମିଶେଇବିନି, ଖାଲି ଦେଶୀ ଆଳୁର ମୁଁ ଏଇ ରେସିପିଟା ବନାଉଛି ଆଜି, ଯେଉଁଥିରେ କି କମ୍ ତେଲ ମସଲା ୟୁଜ୍ ହେବ ଆଉ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଲି ଆଉ ଭଲ ଭାବରେ ଏଇଟାକୁ ମିଶାଇ ଦେଇ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ରାନ୍ଧିଦେବି। ନର୍ମାଲି ଘରେ ବ୍ୟବହାର ହେଉଥିବା ମସଲା ଗୁଣ୍ଡ ହିଁ ଏଥିରେ ପଡ଼ିବ, ଯେମିତିକି ଟିକେ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି, ତା ସହିତ ହାଫ୍ ଚାମଚରୁ କମ୍ କରିକି ଜିରା ଧନିଆର ଗୁଣ୍ଡ। ଜିରା ଧନିଆର ଗୁଣ୍ଡ ଦେଇସାରି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଭଲ ଭାବରେ ଏଇଟାକୁ ଏବେ ମିଶାଇଦେବା। ପାଣି ଏଥିରେ ଆଦୌ ପଡ଼ିବନି, କାହିଁକି ନା ପୁରା ଶୁଖିଲା ରଖିକି ଏଇ ରେସିପିଟା ତିଆରି ହେବ। ତ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ଏଇଟାକୁ ରାନ୍ଧିବେ। ଆଗକୁ ରଥଯାତ୍ରା ଆସୁଛି। ଆପଣମାନେ ଏଇ ରେସିପିଟା ଦେଶୀ ଆଳୁର ଟ୍ରାଏ କରନ୍ତୁ। ଅରୁଆ ଭାତ ସାଙ୍ଗକୁ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ମସଲା ଗୁଣ୍ଡ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ମୁଁ ଏଥିରେ ଶେଷରେ ପକେଇଲି ଟିକେ ଗରମ ମସଲା ଗୁଣ୍ଡ ଆଉ ତା ସହିତ ନଡ଼ିଆ କୋରା। ରଥଯାତ୍ରା ପାଇଁ ଯେହେତୁ ମୁଁ ଏହି ରେସିପିଟା ଖାସ୍ କରି ବନାଉଛି, ନଡ଼ିଆ ତ ଏଥିରେ ନିହାତି ପଡ଼ିବ। ତ 2 ଚାମଚ ନଡ଼ିଆ ଆଉ ଗରମ ମସଲା ଗୁଣ୍ଡ ଦେଇସାରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲା ପରେ ଆମର ଏବେ ବିନା ପିଆଜ ରସୁଣର ଏହି ଦେଶୀ ଆଳୁର ସ୍ୱାଦିଷ୍ଟ ରେସିପି ପୁରାପୁରି ତିଆରି। ଗ୍ୟାସ୍କୁ ଏବେ ଅଫ୍ କରିଦେଇ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବେ। ତ ଆଜିର ଏହି ରେସିପିଟା ଦେଖିଲେ କେମିତି ତିଆରି ହେଲା। ଘରେ ଥରେ ୟାକୁ ନିହାତି ବନାନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଏଇଟା ହେଇଗଲା। ପ୍ଲେଟ୍ରେ ଆସନ୍ତୁ, ୟାକୁ ଗରମ ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଶୀ ଆଳୁ ବା ଖମ୍ବ ଆଳୁର ଏହି ରେସିପିଟା ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଗକୁ ଆହୁରି ଭଲ ଭଲ ସହଜରେ ହେଇପାରୁଥିବା ରେସିପି ସବୁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଯେମିତିକି ୟା ପୂର୍ବରୁ ମୁଁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ତିଆରି କରିକି ଦେଖେଇଥିଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ବନେଇକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।